ବିଧାୟକ ପ୍ରାର୍ଥୀ ଦେବାଶିଷ ମାରାଣ୍ଡିଙ୍କ ମାରାଥନ ପ୍ରଚାରରେ ଉଠୁଛି ପଡ଼ୁଛି ସାରସକଣା ନିର୍ବାଚନ ମଣ୍ଡଳୀ। ଆସୁଛି ନିର୍ବାଚନ ପର୍ବ, ଏବେଠୁ ଜମିଲାଣି ହାଇ ଭୋଲ୍ଟେଜ ପ୍ରଚାର। ନିଜ ଭୋଟରଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ ବିଜେଡି ନିଜର ପ୍ରଚାର ଆରମ୍ଭ କରିଛି। ତେବେ ଆଗକୁ ଆସୁଥିବା ସାଧାରଣ ନିର୍ବାଚନ ପାଇଁ ଧୀରେ ଧୀରେ ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଉଷ୍ମତା ଦେଖିବାକୁ ମିଳୁଛି। ସେହି କ୍ରମରେ ଆଜି ସାରସକଣା ନିର୍ବାଚନ ମଣ୍ଡଳୀର ବିଧାନସଭା ବିଜେଡି ବିଧାୟକ ପ୍ରାର୍ଥୀ ଡକ୍ଟର ଦେବାଶିଷ ମାରାଣ୍ଡି ବିଷୟୀ ବ୍ଲକର ତିନୋଟି ପଞ୍ଚାୟତର ଶତାଧିକ ସମର୍ଥକଙ୍କୁ ନେଇ ନିର୍ବାଚନୀ ପ୍ରଚାର ଆରମ୍ଭ କରିଛନ୍ତି। ଏଥିରେ ସାରସକଣା ସହିତ ବିଷୟୀ ବ୍ଲକର ଉନ୍ନତି ପାଇଁ ବିଷୟୀ ଅଞ୍ଚଳର ଶହ ଶହ ଶୁଭେଚ୍ଛୁମାନଙ୍କ ସହିତ ବିଷୟୀ ବ୍ଲକର ଭାତଛତ୍ର ଅସନା ଓ ସାନପୁରୁଣା ପାଣିରେ ପଞ୍ଚାୟତର ହାଇ ଭୋଲ୍ଟେଜ ପ୍ରଚାର ଆରମ୍ଭ ହୋଇଛି। ତେବେ ବିଜେପି କଂଗ୍ରେସ ନିଜ ନିଜର ପ୍ରଚାର ପ୍ରସାର ଆରମ୍ଭ କରିଥିବା ବେଳେ ଆଜି ବିଜେଡିର ମାରାଥନ ପ୍ରଚାର ଦେଖି ଏବେ ବିରୋଧୀଙ୍କ ଶିବିରରେ ଭାଳେଣି ପଡ଼ିଛି। ଆଗାମୀ ନିର୍ବାଚନରେ ଲୋକସଭା ଓ ବିଧାନସଭା ପାଇଁ ଉଭୟ ପ୍ରାର୍ଥୀଙ୍କୁ ଡବଲ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଅନୁରୋଧ କରିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଓ ରାଜ୍ୟ ସରକାରଙ୍କ ଜନହିତକର ଯୋଜନା ପାଇଁ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ସମସ୍ତ କର୍ମୀମାନଙ୍କୁ ନିବେଦନ କରିଥିଲେ। ସେହିପରି ସାରସକଣା ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ଡକ୍ଟର ଦେବାଶିଷ ମାରାଣ୍ଡି ପ୍ରଚାରକୁ ଜୋରଦାର କରିଛନ୍ତି। ଗତକାଲି ସେ ବିଶାଳ ବାଇକ୍ ଶୋଭାଯାତ୍ରାରେ ଯାଇ ସ୍ଥାନୀୟ ସିର୍ସା, ପାଣ୍ଡରା, ଜାଲଦା, ଭୂଷାଣୀ, ଧାଙ୍ଗୁଡ଼ିଶଳ ଆଦି ପଞ୍ଚାୟତରେ ମାରାଥନ ପ୍ରଚାର କରିଥିଲେ। ଏଥିରେ ବିଭିନ୍ନ ସ୍ଥାନରେ ସେ ପଥପ୍ରାନ୍ତ ସଭା କରି ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା ସହ ନିଜ ସପକ୍ଷରେ ଭୋଟ ମାଗିଥିଲେ। ଅନ୍ୟପଟେ ପଦଯାତ୍ରାରେ ଘରକୁ ଘର ଯାଇ ଲୋକଙ୍କୁ ଭେଟି ଆଶୀର୍ବାଦ ମଧ୍ୟ ନେଇଥିଲେ। ଏହି ବାଇକ୍ ରାଲିରେ ବ୍ଲକ ଅଧ୍ୟକ୍ଷା ତୁଳସୀ ସିଂ, ଜିଲ୍ଲା ବିଜେଡି ଉପସଭାପତି ଅମରେନ୍ଦ୍ର କର, ବ୍ଲକ ସଭାପତି ସମୀର ବେହେରା, ଯୁବ ସଭାପତି ରାଧାକୃଷ୍ଣ ହାଁସଦା, ମହିଳା ସଭାନେତ୍ରୀ ମୋନାଲି ସାହୁ ପ୍ରମୁଖ ନେତୃତ୍ୱ ନେଇଥିବା ବେଳେ ଏଥିରେ ହଜାର ହଜାର ବିଜେଡି କର୍ମୀ ଯୋଗଦାନ କରିଥିଲେ। ସୂଚନାଯୋଗ୍ୟ ଯେ ଡାକ୍ତର ଚାକିରି ଛାଡ଼ି ଦେବାଶିଷ 2014 ନିର୍ବାଚନରେ ଜେଏମ୍ଏମ୍ରୁ ମୟୂରଭଞ୍ଜର ସାଂସଦ ପ୍ରାର୍ଥୀ ହୋଇଥିଲେ। ସେଥିପାଇଁ କୁହାଯାଉଛି ସାରସକଣା ନିର୍ବାଚନ ମଣ୍ଡଳୀ ଅଧୀନ ବିଜାତଳା ଓ କୁସୁମୀ ବ୍ଲକରେ ଥିବା ଜେଏମ୍ଏମ୍ ଭୋଟକୁ ସେ ଭାଙ୍ଗିବାରେ ସମର୍ଥ ହେବେ। ଏଥିସହିତ ସାରସକଣା ବ୍ଲକରେ 55 ଓ 56 ଜୋନ୍ ବିଜେଡି ହାତରେ ରହିଛି, ତେଣୁ ଦେବାଶିଷ ମାରାଣ୍ଡିଙ୍କୁ ବିପୁଳ ସମର୍ଥନ ମିଳୁଥିବା ଆଲୋଚନା ହେଉଛି। ସବୁ ଜାଗାରେ ନବୀନ ପଟ୍ଟନାୟକ ଗୋଟେ ମାଆକୁ ସୁବିଧା ସୁଯୋଗ ଦେଉଛନ୍ତି ଏବଂ ଆସନ୍ତା ଦିନରେ ମୋତେ ବିଶ୍ୱାସ ଅଛି ମାଆ ଟିକେ ତାର ସବୁ ସମ୍ମାନ ମାଆ ଟିକେ ସବୁ ସୁଯୋଗ ସବୁ ସୁବିଧା ନବୀନ ପଟ୍ଟନାୟକ ପାଇଛି ଏବଂ ପାଇବ ସେଥିରେ ମାତ୍ର ସନ୍ଦେହ ନାହିଁ ଏବଂ ଆସନ୍ତା ଦିନରେ ନବୀନ ପଟ୍ଟନାୟକକୁ ମାଆ ମାନେ ଜିତେଇବେ। ସେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଯେତେବେଳେ ହେଲେ ସେତେବେଳେ ସେ କହିଥିଲେ ମୋତେ ମାଆ ମାନେ ଜିତେଇଛନ୍ତି, ଏଥର ମଧ୍ୟ ମାଆ ମାନେ ଜିତେଇବେ ଜିତେଇବେ କି ନାହିଁ ମାଆ ମାନେ ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ।